This is Sanjay Kumar Sahu. ଜୟ ଜଗନ୍ନାଥ। ଅନେକ ଦିନ ପରେ ଆପଣମାନଙ୍କ ପାଖକୁ ଗୋଟିଏ ନୂଆ ଗୋଟେ ଟୁଇଷ୍ଟ ନେଇ ଆସିଛି। କୋଭିଡ଼ର କଟକଣା ସରିଯାଇଛି। ଏବେ ଆପଣମାନଙ୍କୁ ଦୁବାଇର କିଛି ଝଲକ ଦେଖିବାକୁ ଯାଉଛି ଆଉ ଏଇ ଝଲକ ଆପଣମାନେ ପାଇପାରିବେ। ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜଲ୍ଦି ଜଲ୍ଦି ଆପଣ ଦୁବାଇରେ ବହୁତ ସାରା ଦେଖିପାରିବେ, ଯେମିତିକି ବୁର୍ଜ ଖଲିଫା, ଫାଉଣ୍ଟେନ୍ ଶୋ ଆଉ ଗୋଲ୍ଡ ସୁକ୍ର ବହୁତ ସାରା ଜିନିଷ ଆପଣ ପାଇପାରିବେ। ତ ଦୁବାଇ ଝଲକ ଦେଖିବା ପାଇଁ ଆପଣ ସମସ୍ତେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବେ, ଢେର ସାରା ଘରେ ରହି, ଆପଣଙ୍କ ସହରରେ ରହି ଆପଣ ଦୁବାଇର ଝଲକ ପାଇପାରିବେ। ଧନ୍ୟବାଦ। ବର୍ତ୍ତମାନ ଦୁବାଇ ଟାଇମ୍ 7ଟା ବାଜି 27 ମିନିଟ୍ ସନ୍ଧ୍ୟା। ତ ଏଇ ସମୟରେ ଆମେ ବାହାରିଛୁ ଟିକେ ଗୋଲ୍ଡ ସୁକ୍ ଯିବୁ। ଗୋଲ୍ଡ ସୁକ୍ରେ ବହୁତ ସାରା ସୁନା ଅଛି। ୱାର୍ଲଡର ସବୁଠାରୁ ବଡ଼ ଗୋଲ୍ଡ ସୁକ୍ ଯେଉଁଟା କୁହନ୍ତି, ସେଇଟା ଦୁବାଇରେ ଅଛି। ତ ସେଇ ଜାଗାରେ ଆମେ କିଛି ଝଲକ ଆପଣଙ୍କୁ ଦେଖେଇବୁ। ମୋ ସହିତ ଅଛନ୍ତି ସଞ୍ଜୁ ଚୌଧୁରୀ। ସଞ୍ଜୁଦା, କୋଲକାତାରେ ଘର ତାଙ୍କର। ବହୁତ ଭଲ ଓଡ଼ିଆ ବୁଝିପାରନ୍ତି। ତାଙ୍କ ସହିତ ମୁଁ କମ୍ୟୁନିକେଟ୍ ଯେତେବେଳେ କରେ, ମୁଁ ବି ବଙ୍ଗାଳୀରେ କଥା ହୁଏ। ବେଙ୍ଗଲୀ ଭାଷା ବହୁତ ବଢ଼ିଆ ଭାଷା, ବହୁତ ମିଠା ଭାଷା। ଆମର ବି କୋଲକାତାରେ କିଛି ବିଜନେସ୍ ଚାଲିଛି। ଯାହା ହଉ, ଆମେ ଦୁଇ ଜଣ ବହୁତ ଦିନ ଧରି, 4 ବର୍ଷ ହେଲା ଏକା ସାଙ୍ଗରେ ରହୁଛୁ। ଆଉ একটু বাংলায় বললে ভালো লাগবে। তো দুইজন আমরা সাথে 4 বছর হয়ে গেছে এই দুবাই মলতে কাজ করেছি। আজকে একটু ছুটি আছে, ওই জন্য আমি সবাই ঘুরতে যাচ্ছি একটু গোল্ড সুকে। তো আগে আপনাকে সবাইকে দেখাচ্ছি আমি। রিল্যাক্স ফিল করা যায়, কারণ এই টাইমটা অতটা টেম্পারেচার নেই। আর ম্যাক্সিমাম টেম্পারেচার থাকে দিনের বেলা, ওই 12টা 1টা থেকে প্রচুর টেম্পারেচার হাই হয়ে যায়। ওই সময় বেরোনো খুব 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 খুবই খুবই মানে শরীরের পক্ষে অনেক খারাপ। তার মধ্যে শরীর খারাপও হয়ে যেতে পারে। এই জন্য ম্যাক্সিমাম যারা এখানে থাকে, সবাই হচ্ছে এই সন্ধ্যাবেলা দিকটা বেড়ায়। বেরিয়ে যারা কেনাকাটা বা ঘুরতে যাওয়া, সব কিছু এই সময় করে। ଅନେକ ସାରା କଥା ହେବା, ଅନେକ ସାରା ଜିନିଷ ମଧ୍ୟ ଆମେ ଦେଖିବାକୁ ପାଇବା। ଦେଖନ୍ତୁ, ଦୁବାଇ ରୋଡ଼ରେ ବର୍ତ୍ତମାନ କେତେ ସ୍ପିଡ଼ରେ ଗାଡ଼ି ଚାଲିଛି ଏଠି। ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ କହିବାକୁ ଯାଉଛି। ଏଠି ଓଡ଼ିଶାର ଲୋକ ବହୁତ କମ୍ ମିଳିବେ, ବହୁତ। 4 ବର୍ଷରେ ପ୍ରାୟ ହୁଏତ ମୋତେ ଚାରି ଜଣ ପାଞ୍ଚ ଜଣ ମିଳିଛନ୍ତି। କାରଣ ପ୍ରାୟ ବହୁତ ଲୋକ ଥାଆନ୍ତି, କିନ୍ତୁ ଆମେ ତାଙ୍କ ସହିତ ଭଲସେ ଦେଖା ହେଇପାରେ ନା ବି କଥା ହେଇପାରେ ନା, କମ୍ୟୁନିକେଟ୍ ଭଲସେ ହେଇପାରେନି। ଆଜି ତ ଆମ ପାଖ ଏରିଆରୁ, ଭଦ୍ରକରୁ ଜଣେ ଆସିଛନ୍ତି ଭାଇ। ତ ସାଙ୍ଗ ହେଇକି ଆମେ କାମ କରୁଥିଲୁ। ବର୍ତ୍ତମାନ ସେ ଅଲଗା ଜାଗାରେ କାମ କରୁଛନ୍ତି। ଆଜି ତାଙ୍କୁ ଗେଟ୍ ଟୁଗେଦର କରିବା ପାଇଁ ଆମେ ଆସିଛୁ। ଟିକେ ଗୋଲ୍ଡ ସୁକ୍ ଯିବୁ, ବୁଲାବୁଲି କରିବୁ, କିଛି ସପିଂ ମଧ୍ୟ କରିବାର ଅଛି। ଦେଖାଯାଉ କ'ଣ ହେଉଛି ଆଗକୁ। ଦର୍ଶକ ବନ୍ଧୁ, ଫାଇନାଲି ଆମ ପିଣ୍ଟୁ ଭାଇ, ଦୋବଲର ପିଣ୍ଟୁ ଭାଇ ଆମ ସହିତ ଯୋଡ଼ି ହେଇ ସାରିଲେଣି। ଇଏ ସଞ୍ଜୁଦା, ତାଙ୍କ ସହିତ ଭାଇ ଅଛନ୍ତି, ସାନ ଭାଇ ଜଣେ, ନୂଆ କରି ଦୁବାଇ ଆସିଛନ୍ତି। ହ୍ୟାଲୋ, ହାଏ, ନମସ୍ତେ କରିଦିଅ ସମସ୍ତଙ୍କୁ। ତ ଢେର ସାରା ଆମେ କଥା ହେବା। ବହୁତ ଦିନ ପରେ, ମିନିମମ୍ 8-9 ମାସ ପରେ ପିଣ୍ଟୁ ଭାଇ ମୋ ସହିତ ଦେଖା ହେଇଛନ୍ତି ଆଜି। ଗୋଟେ କିଛି ପ୍ଲାନ୍ ନଥିଲା, ସଡନଲି ଆମେ ବାହାରିଲୁ ସନ୍ଧ୍ୟାରେ ଟିକେ ବୁଲାବୁଲି କରିବା, କିଛି ଜିନିଷ ଦେଖିବା। ତ ଚାଲନ୍ତୁ, ଦୁବାଇର ବୋଟ୍ ଅଛି, ଯୋଉଟାକି ବୋଟ୍ରେ ସେପଟକୁ ଯିବାକୁ ପଡ଼ିବ, ଯୋଉଟାକି ଗୋଲ୍ଡ ସୁକ୍ ସାଇଡ଼କୁ ଯିବାକୁ ପଡ଼ିବ। ଗଲେ ପୁଣି ସେଠି ଆପଣ ଗୋଲ୍ଡ ସୁକ୍ର ଝଲକ ପାଇପାରିବେ। ତ ସେଥି ପର୍ଯ୍ୟନ୍ତ ଆପଣ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଦୟାକରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଦୁବାଇର ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ରୋଡ଼ ଏବେ ଗ୍ରୀନ୍ ଅଛି, ତ ଆମକୁ ଏଇ ଗ୍ରୀନ୍ ଲାଇନ୍ ପାରି ହେବାକୁ ପଡ଼ିବ ବର୍ତ୍ତମାନ। ଯଦି ଜେବ୍ରା ରୋଡ଼ରେ ଆପଣ କ୍ରସ୍ ନ କରୁଛନ୍ତି କି ଅଲଗା କେଉଁ ରାସ୍ତାରେ, ଯେଉଁଟାକି ଏଇ ଯେଉଁ ଜେବ୍ରା ରୋଡ଼ ଆପଣ ଯଦି କ୍ରସ୍ ନ କରିକି ଅଲଗା ଏପଟ ସେପଟ ରାସ୍ତାରେ ଆପଣ ଯଦି ଯିବେ, କିମ୍ବା ସେଠି ରେଡ୍ ଲାଇଟ୍ ଥିବ, ଆପଣ ଗ୍ରୀନ୍କୁ ୱେଟ୍ ନ କରିକି ଯଦି ଆପଣ ପଳାଉଛନ୍ତି, ତାହେଲେ ଆପଣଙ୍କୁ ଦୁବାଇ ଆରଟିଓକୁ ଆପଣଙ୍କୁ ଫାଇନ୍ ଭରିବାକୁ ପଡ଼ିବ, ଯେଉଁମାନେ ନ୍ୟୁ କରି ଦୁବାଇରେ ଅଛନ୍ତି। ଆଗକୁ ଚାଲ, ଆଗକୁ ଚାଲ। ଟଙ୍କାକିଆ ବୋଟ୍ ଅଛି, ବୋଟ୍ରେ ବସିକି ଆମେ ଯିବା ସେପଟକୁ ଦେରା। ଦେରାରେ ଅଛି ଗୋଲ୍ଡ ସୁକ୍। ଗୋଲ୍ଡ ସୁକ୍ ଦେଖିକି ଆଜି ଦିନଟା ସମାପ୍ତ କରିବା। ଆଉ ଏଇ ଯେଉଁ ଜାଗା ପାଇଁ ଆପଣଙ୍କୁ ନେକ୍ସଟ ଗୋଟେ ଏପିସୋଡ଼ ବନେଇବାକୁ ପଡ଼ିବ, କାରଣ ଏଇ ଜାଗାରେ ସାଇ ମନ୍ଦିର ଆଉ ଶିବ ମନ୍ଦିର ଆଉ ଶ୍ରୀକୃଷ୍ଣଜୀଙ୍କ ମନ୍ଦିର ଅଛି। ଆଉ ତା ଉପରେ ଗୋଟେ ବ୍ଲଗ୍ ବନେଇକି ଆପଣ ସମସ୍ତଙ୍କୁ ବହୁତ ଜଲ୍ଦି ସେୟାର କରିବି। ଫାଇନାଲି ଆମେ ଆସି ପହଞ୍ଚିଗଲେ ଦୁବାଇର gold souk, Dubai City of Gold। Gate number 1ରେ entry କରିବା। ଚାଲନ୍ତୁ। Close your eyes and in the lights. All we need is one night in Dubai. सोना है, सोना है Dubai. चलो, आ जाओ, आ जाओ आगे। ଦୁନିଆର ସବୁଠାରୁ ବଡ଼ ଏକ୍ସପେନ୍ସିଭ୍ ଡାଇମଣ୍ଡ, ଗୋଲ୍ଡ, ସିଲଭର ଏଇ ଦୁବାଇରେ ହିଁ ପାଇବେ ଆପଣ, ଯଦି କେବେ ଦୁବାଇ ଆସୁଛନ୍ତି। ଗୋଟେ ବଡ଼ କଥା ହେଉଛି, ଦୁବାଇରେ ଟ୍ୟାକ୍ସ ପରସେଣ୍ଟେଜ୍ ଯେଉଁଟା ଅଛି, ଖାଲି ଆପଣଙ୍କୁ 5% ଟ୍ୟାକ୍ସ ଲାଗିଥାଏ। ଅଲଗା ଜାଗାରେ, ଇଣ୍ଡିଆରେ ଯଦି ଆପଣ ଗୋଲ୍ଡ ନେଉଛନ୍ତି, ସେଥିପାଇଁ ଆପଣଙ୍କୁ GST pay କରିବାକୁ ପଡ଼ୁଛି। କିନ୍ତୁ ଏଠି ଖାଲି ଆପଣ ଟ୍ୟାକ୍ସ ଦେବେ। ଆଉ ଯଦି ଆପଣ ଭିଜିଟ୍ରେ ଅଛନ୍ତି, ଆପଣ ମଧ୍ୟ ସେୟାକୁ କ୍ଲେମ୍ କରିକି ଏୟାରପୋର୍ଟରେ ନେଇପାରିବେ, ଆପଣଙ୍କର ଯେଉଁ 5% ଟ୍ୟାକ୍ସ ଦେଉଛନ୍ତି। ये बैंक, ये वाला, ये सब ये। अच्छा भैया, एसी वाला कितना? तेरा ले, मेरा बहुत कम है। मैं खड़ा हूँ बॉर्डर। ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ, ଚାହିଁଥିଲି ତୋ।